ତା ନା କ'ଣ କହବ କ'ଣ ତ ନା କାକ ନାଇଁ କାକ ନାଇଁ କିଛି କାକ ଫାକ ନାଇଁ। ଏଇ ଶୁଣୁ ଶୁଣୁ ଏଇ ତୋ ନାଁ କ'ଣ? ତୋ ନାଁ କ'ଣ? ଏଇ ତୋ ନାଁ କ'ଣ କହୁନୁ? ଏଇ ତୋ ନାଁଟା କ'ଣ କହୁନୁ? ହଁ ହଁ ମୁହଁଟା ବଢ଼ିଆ ହେଇଛି ବଢ଼ିଆ ହେଇଛି ମୁହଁଟା। ମୁହଁଟା ଡଉନୁ ମତେ ମୁହଁଟା ବଢ଼ିଆ ହେଇଛି। ତୋ ନାଁ କ'ଣ? ତା ନା କ'ଣ କହବ କ'ଣ ତୋ ନା? ଏଇ ତୋ ନାଁ କ'ଣ କହ? ନା କ'ଣ କ'ଣ ତ ଗାଲ ଛେଳିବି ନା କହ ନା କହ। ଏଇ କାକ ନାଇଁ କାକ ନାଇଁ କିଛି କାକ ଫାକ ନାଇଁ। ଏଇ ନା କ'ଣ ନା କ'ଣ କହ? ଏଇ ବାଜୁଛି କ'ଣ କହୁଛୁ ବାଜୁଛି କ'ଣ ବାଜିଲା? ଟୋକା ସାଙ୍ଗରେ ଏମିତି ଲାଗିଲି ଚିଡ଼େଇ ଦେଲେ ଏକାଥରେ ମା ତାପରେ କହିଲା ଘରକୁ ବାହାର ଯା ଟୋଟାଲ ଅଫିସକୁ ପଳା। ଅଫିସ ଗଲାବେଳକୁ ସେ ଟୋକା ଗୋଟେ ପୁରା ରୋମାଣ୍ଟିକ ଗୀତ ଲଗେଇକି ଗୋଟେ ଛିଞ୍ଚତର ମାର୍କେଟ କରିକି ଗୋଟେ ବସିକି କାମ କରୁଛି ଆଉ। ଛାଡ଼ି ଦେଇକି ଏକରେ ଓଲା ନେଇକି ଚାଲିଲି ବୁଲିବା ପାଇଁ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ଟିକେ ବୁଲିକି ଆସେ ତାପରେ ଯାଇକି ଯାହା କରିବା। ବୁଲାବୁଲି କରିକି ଆସିଲି ଘରେ ଲସିଟେ ବନା ହେଉଥିଲା ତାକୁ ଟିକେ ଦେଖିକି ପିଇଦେବା ଚାଲ। कैसा लगा? चोर वाले देखा बता चोर सस पड़ोनी गोटे एते सब खाइला पर भी प्रबल भोक होची चलो मैगी करी खाया।